ଦୀର୍ଘ 8 ବର୍ଷ ପରେ ପୁଣି ଯାତ୍ରା ଦୁନିଆକୁ ଫେରୁଛନ୍ତି ବହୁ ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ଲତା ମଣ୍ଡଳ। ଆଜି ଲତା ମଣ୍ଡଳ ଆମ ସହିତ ଅଛନ୍ତି, ଖୋଲାଖୋଲି ତାଙ୍କ ସହିତ କଥା ହେବା। 8 ବର୍ଷ ବ୍ୟବଧାନ ପରେ ପୁଣି କ'ଣ ପାଇଁ ଯାତ୍ରା ଦୁନିଆକୁ ସେ ଫେରୁଛନ୍ତି? ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। 8 ବର୍ଷ ପରେ ପାଟିକି ଫେରୁଛନ୍ତି ଆଉ ପୁଣି ରଙ୍ଗମଞ୍ଚରେ ପାଉଡ଼ର ଭଳି ନାଟକ କରିବେ, ଲୋକମାନଙ୍କୁ ହସେଇବେ, କନ୍ଦେଇବେ, କେତେ ଖୁସି ଅଛନ୍ତି? ବହୁତ ଖୁସି। ମୁଁ ଦେଖିଲି ଲୋକ ବସିକି ଉଠି ପାରୁନାହାନ୍ତି, ଆଉ ମାଲିକ ରଖୁନାହାନ୍ତି, ସେ କଳାକାର ଯାଇକି କାମ କରିପାରୁଛନ୍ତି, ମୁଁ କାହିଁ କରିବିନି? ଆଉ ଯଦି ଖୁସିର ଖୁରାକ ଥାଏ ସେଇଟା ହେଉଛି ଯାତ୍ରା ପାର୍ଟି। ବହୁତ କଷ୍ଟ, ବହୁତ ଦୁଃଖ, କିନ୍ତୁ ଯେଉଁ 150-200 ଲୋକ ଭିତରେ ରହିକି ସୁଖ ଦୁଃଖ ବାଣ୍ଟିବା, ବହୁତ ବହୁତ ଖୁସି। ସବୁଠୁ ସୁଖ ହେଉଛି ଯାତ୍ରା ପାର୍ଟି। 8 ବର୍ଷ ପରେ ପୁଣି ଯାତ୍ରା ଦିନ କ'ଣ ପାଇଁ ଫେରୁଛନ୍ତି? କ'ଣ ନା, ମୁଁ ଫେରିଥାନ୍ତି କରୁଣା ଆଗରୁ। କରୁଣା ପାଇଁକି ତ ସବୁ ସମସ୍ୟା ହେଲା, ବହୁତ କଳାକାର ତ ସବୁ ବଞ୍ଚିତ ହୋଇଗଲେ, କିଏ ବାହାରକୁ ପଳେଇଲେ, ଇଏ କଲେ। ଆଉ ହରସାରେ ଶୁଣିକି କହିଲେ ଆଉ ତମେ ଏଠିକି କାହିଁ ଆସିବନି, ମାନେ ହଜିବି। ତେଣୁ 8 ବର୍ଷ କ'ଣ ପାଇଁ ଗେପ୍ ରଖିଲେ, ପୁଣି 8 ବର୍ଷ ପୁଣି ଫେରୁଛନ୍ତି? ଆଉ ଏଇଥିପାଇଁ ମୁଁ ନିଜ ଇଚ୍ଛାରେ ଛାଡ଼ିଥିଲି ପିଙ୍କ ପାର୍ଟି, ଲୁଚିକି ପଳେଇ ଆସିଥିଲି। ମାଲିକ ଛାଡ଼ୁନଥିଲେ ନା, କହିଲେ ମୁଁ ପୁରା ଯେଉଁ ମେକଅପ୍ ଇନଫେକ୍ସନ୍ ହେଇକି ମୁଁ ବ୍ଲାକ୍ ପଡ଼ିଯାଇଥିଲି। ମାନେ ଗୋଟେ ଗୋଟେ ଜାଗାରେ ଏଇ ଖୋର୍ଦ୍ଧା ଆଡ଼େ କିମ୍ବା ବ୍ରହ୍ମପୁର ଆଡ଼େ ମାନେ ମୋତେ ଦେଖିକି ଡରିଲେ, ମୁଁ ଏତେ ବ୍ଲାକ୍ ହେଇକି ମାନେ ଛେବଲା ଛେବଲା ହେଇଯାଇଥିଲି। ଆଉ ସେଇ ତା'ପରେ ବସ୍ରୁ ଓହ୍ଲେଇଲା ପରେ ଲୋକ ଗ୍ୟାଦରିଂ, ଇଏ ଲତା ମଣ୍ଡଳ ନୁହଁ କି ଆଉ କିଏ ଏମିତି, ସେଇ ଇଏରେ କି ମୁଁ ନାଇଁ ମୁଁ ଛାଡ଼ିଦେବି ପାର୍ଟି। ତା'ପରେ ପାର୍ଟି ଛାଡ଼ିଥିଲି, କିନ୍ତୁ ଦର୍ଶକ ମୋତେ ଛାଡ଼ିନାହାନ୍ତି। ପାର୍ଟି ଛାଡ଼ିବା ପରେ ବି ମୋତେ ଡାକିକି ପ୍ରାଇଜ୍ ଦେଇଛନ୍ତି। ଆଉ 5-7 ବର୍ଷ ଯେତେଦିନ ପାରିବା, ହୁଏତ ମୃତ୍ୟୁ ଯାଏ ବି ଇଚ୍ଛା ଅଛି। ଏବେ କେଉଁ ପାର୍ଟିକି ଯାଉଛନ୍ତି ଆଉ କେଉଁ ରୁଲ୍ ଭୂମିକାରେ ଆପଣ ରୁଲ୍ କରିବେ, ଆଉ କେତେ ଖୁସି ଅଛନ୍ତି ସେ? ମୋର ତ କୌଣସି ଭୂମିକା ନାହିଁ, ଏଇଟା ସବୁ ଡିରେକ୍ଟର, ରାଇଟର, ମାଲିକ, ଦର୍ଶକ ବି ଜାଣିଛନ୍ତି। ମୁଁ ଅଲରାଉଣ୍ଡର, ମୋତେ ଯାହା ଦେବେ ସେଇଆ। ମୋର କେମିତି ଭୂମିକା ନାହିଁ କି ଗୋଟେ ପର୍ଟିକୁଲାର ପୋଷ୍ଟ ନାହିଁ ମୋର। ଆଜ୍ଞା, କେଉଁ ପାର୍ଟିକି ଯାଉଛନ୍ତି, ତାର କିଏ ଓନର କିଏ ରହିଛନ୍ତି? ରହିଛନ୍ତି ଆମର ପବିତ୍ର ପାତ୍ର, ରାଜଧାନୀ, ପାର୍ବତୀ, ଦୁଇଟା ପାର୍ଟିରେ ଯିଏ ଓନର ଅଛନ୍ତି, ଆଉ ହରସା। ଦେଖନ୍ତୁ, ଯାହା ଆମ ସହିତ ଆମର କଥା ହେଉଥିଲେ ଏବଂ ସେ 8 ବର୍ଷ ପରେ ପୁଣି ଯାତ୍ରା ଜଗତକୁ ଫେରିବେ ସେ ନେଇ ବହୁତ ଆଶାବାଦୀ ଅଛନ୍ତି, ଏବଂ ପୁଣି ମୁହଁରେ ପାଉଡ଼ର ମାରି ରଙ୍ଗ ମାରି ଲୋକମାନଙ୍କୁ କନ୍ଦେଇବେ, ହସେଇବେ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଦେଖିବା, ଆମେ ବି ଅର୍ଗସ୍ ତରଫରୁ କାମନା କରିବା ତାଙ୍କ ଆଗାମୀ ଜୀବନ ଚଲାପଥ କୁସୁମିତ ହେଉ ଏବଂ ସେ ଆହୁରି ଚର୍ଚ୍ଚିତ ହୁଅନ୍ତୁ, ଆହୁରି ଲୋକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାନ୍ତୁ। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନ, ଅର୍ଗସ୍ ନ୍ୟୁଜ୍।